ବରଗଡ଼ରେ ଜମୁଛି ରାମଲୀଳା ମହୋତ୍ସବ। ଦ୍ୱିତୀୟ ଦିନରେ ଅଯୋଧ୍ୟା ନଗରୀରେ ବିଶ୍ୱାମିତ୍ରଙ୍କ ଆଗମନ, ତାଡ଼କାସୁର ବଦ୍ଧ ରାମ ଏବଂ ଲକ୍ଷ୍ମଣଙ୍କ ସହିତ ମାରିଚ ଏବଂ ସୁବାହୁର ଯୁଦ୍ଧ ନାଟ୍ୟାଭିନୟ ହୋଇଛି। ସେହିପରି ଅହଲ୍ୟା ଉଦ୍ଧାର, କର୍ତ୍ତବ କୈବର୍ତ୍ତଙ୍କ ଦ୍ୱାରା ଗଙ୍ଗା ନଦୀ ପାର ଏବଂ ଲଙ୍କା ନଗରୀରେ ମହାରାଜା ରାବଣଙ୍କ ସ୍ୱର୍ଗ ଅଧିକାର ମଞ୍ଚସ୍ଥ ହୋଇଛି। ମହାରାଜା ରାବଣ ଲଙ୍କା ନଗରୀରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଥାନା ଅଧିକାରୀଙ୍କୁ ତାଗିଦ କରିଛନ୍ତି। ସେହିପରି ଲଙ୍କା ନଗରୀର ଲୋକଙ୍କୁ କିଭଳି ସମସ୍ତ ସରକାରୀ ସୁବିଧା ମିଳିପାରିବ ସେ ନେଇ ମହାରାଜ ରାବଣ ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରାଜଦରବାରରେ ବିଭିନ୍ନ ସାଂସ୍କୃତିକ ଦଳର କଳାକାରମାନେ ଲୋକନୃତ୍ୟ, ଲୋକଗୀତ ଏବଂ ଲୋକବାଦ୍ୟ ପରିବେଷଣ କରିଛନ୍ତି। ପ୍ରବଳ ଶୀତ ସତ୍ତ୍ୱେ ରାମଲୀଳା ମହୋତ୍ସବ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। ଆମ ଏ ରାମଲୀଳା ଉତ୍ସବରେ ଆମେ ଯେଉଁ ରାମଲୀଳା କରୁଛୁ, ଯେଉଁ ଏଇ ଉତ୍ସବରେ ମାନେ ଆମେ ରାମାୟଣକୁ ଡିଟେଲରୁ ଡିଟେଲ ଦେଖାଇବାକୁ ଯାଉଛୁ। ପ୍ରତିଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ମୋ ସୁରକ୍ଷା ଦାୟିତ୍ୱର ତଦାରଖ ପାଇଁ ଆମନ୍ତ୍ରଣ କରି ନିଜେ ତଦାରଖ କରିଛି ମୋର ଲଙ୍କାର ଭାରପ୍ରାପ୍ତ ଅଧିକାରୀଙ୍କୁ, ଆଉ ଆଦେଶ କରିଛି ପେଟ୍ରୋଲିଂ ବ୍ୟବସ୍ଥାର କଡ଼ାକଡ଼ି ଯେମିତି ବ୍ୟବସ୍ଥା କରିବେ। ମହାରାଜ ଆପଣ ପ୍ରତ୍ୟକ୍ଷ ଥିବାରୁ କ'ଣ କ'ଣ ଏ ଅଞ୍ଚଳର କରିଛନ୍ତି ବୋଲି ପଚାରିଲେ, ସେଟା ଯେନ୍ଟା ବି ସରକାର ଅନୁଦାନ ଆସୁଛେ ମୁଇଁ ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ମୋର କାମ, ଲୋକଙ୍କର ସେବା କରବାର୍ ଲାଗି ମୋର କାମ ବୋଲିକି ମୁଇଁ ମହାରାଜକୁ ଜଣେଇଛି।